ଆମ ଛେଳି ଗୁରୁ ବଳନ୍ତିନି କେତେବେଳେ ତାର ଆସିକି ଗଛ ବଢି ପଡିଥିଲା ଫଟୋ ଉଠୁଛୁ ଏଇ ଯେ ଗୁରୁଟା ପଡିଛି ଖାଲ ରଖୁଛନ୍ତି ଦେଖନ୍ତୁ ଲୋକ ଦେଖନ୍ତୁ ନା ନା ଛିଡୁନି ଦୌଡ଼ ଦୌଡ଼ ଦେଖିପାରୁଥିବେ ନାଇଁ ଘର ଏବେ ଗୁରୁ ଗୋଟେ ଫସି ଯାଇଛି ତାକୁ ଏବେ ଉଦ୍ଧାର କରାଯାଉଛି କିଏ କିଏ ସବୁ ବାହାର କରୁଛନ୍ତି ଏଇ ଆମର କହନ୍ତି ଭାଇ ଇଏ ହଉଛି ବାବଲା ଆକା ଇଏ ହଉଛି ମମତା ଭାଉଜ ନା ନା ସବୁ ଗାଛ ପଛ ଇଏ ଇଏରେ ଗାଛ ପରି ଉପକୃତ ତା ଢାଙ୍କଣା ଅଛି ଆଜି ତମେ ଦେଖିଲ ଯଦି ନ ଦେଖିଥାନ ଏଇ ଗୁରୁ ଏଠିକି ଶୋଇଥାନ ଦେଖିଲି ସେ ଗଛ ବଢି ପଡିଥିଲା ସେଟା ଭାଙ୍ଗି ଯାଇଛି ନା ଆମର ଏଠି ଧାଡା ଫାଡା କିଛି ନୁହେଁ ଭାଙ୍ଗି ଯାଇଛି ଆମର କିଏ ଫୁଟିଯିବ ଯାଇ ଫଟୋ ଏଇ ଫଟୋ କାଢିବା ନା ଫଟୋ କାଢିବ ବାଣ